ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ଆମେ ଏମ୍ସ ଭୁବନେଶ୍ୱରରେ ଏମିତି ଏକ ଓପିଡ଼ି, ଯାହାକି ଆପଣ ଜାଣିନଥିବେ ଓ ଜାଣିକି ବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏତେ ବଡ଼ ମେଡ଼ିକାଲରେ ଏ ଓପିଡ଼ି ଆଭେଲେବୁଲ୍ ଅଛି। ଏହି ଓପିଡ଼ି ସେବା ବିଷୟରେ ଜାଣିବା ପାଇଁ ହେଲେ ମୋ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ ଅର୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମେ ଚାଲନ୍ତୁ ଦେଖିବା, ସେ ଓପିଡ଼ିଟା କେଉଁ ଲୋକେସନରେ ଅଛି, କେଉଁଠି ଅଛି ଆଉ କେଉଁ କେଉଁ ରୋଗୀମାନେ ସେମାନେ ସେଠିକି ଯାଇପାରିବେ। ଆସନ୍ତୁ ଆମେ ଦେଖିଥିବା। ପୂର୍ବ ଭିଡ଼ିଓରେ ଆମର କାଜୁଆଲିଟି ବିଷୟରେ ମୁଁ ଆପଣଙ୍କୁ ଜଣାଇଥିଲି, ଟ୍ରୋମା ଏମର୍ଜେନ୍ସି, ଯେଉଁଠି accident case, emergency patient, serious patient, delivery case patient ଆଗେ ଆସନ୍ତି। ଆସିଲା ପରେ ସେମାନେ ଟ୍ରିଟମେଣ୍ଟ ହୁଅନ୍ତି, ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ହୁଅନ୍ତି ଏଠି। ତାପରେ ଓପିଡ଼ି କି ଯେଉଁ ଯେଉଁ ଓପିଡ଼ି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଟ୍ରୋମା ଏମର୍ଜେନ୍ସିରୁ ଜଷ୍ଟ 50 ମିଟର ଆଗକୁ ଆୟୁଷ ବିଲ୍ଡିଂ ଅଛି ରାଇଟ୍ ସାଇଡ଼୍ରେ, ସେଇଠି ସେ ଓପିଡ଼ି ଆଭେଲେବୁଲ୍ ରହୁଛି। ଡକ୍ଟର ସେଠି ବସୁଛନ୍ତି। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଆପଣଙ୍କର ବର୍ନ ୟୁନିଟ୍, ନୂଆ ଖୋଲିଛି ବର୍ନ ୟୁନିଟ୍। ଆଉ ଆୟୁଷ ବିଲ୍ଡିଂ ସାମ୍ନାରେ ଆପଣଙ୍କର କ୍ୟାନ୍ସର ବିଭାଗ, surgical oncology, radiotherapy, day care ଆଉ ଅନକୋଲୋଜି ଡିପାର୍ଟମେଣ୍ଟ ଯେତକ ସବୁ, ନ୍ୟୁକ୍ଲିୟର ମେଡ଼ିସିନ ସବୁ ଅଛି। ଏଇଟା ଆପଣ ଦେଖନ୍ତୁ, ଆୟୁଷ ବିଲ୍ଡିଂ। ଆୟୁଷ ବିଲ୍ଡିଂ ସାମ୍ନାରେ ଏ ଯେଉଁ ବାଟ ଅଛି, ଡିପାର୍ଟମେଣ୍ଟ, ଅନକୋଲୋଜି ଡିପାର୍ଟମେଣ୍ଟ ସବୁ ଆୟୁଷ ବିଲ୍ଡିଂ ସାମ୍ନାରେ ଅପୋଜିଟ୍ ସାଇଡ଼୍ରେ ସବୁ ଅଛି। ସର୍ଜିକାଲ ଅନକୋଲୋଜି, ରେଡ଼ିଓଥେରାପି, ନ୍ୟୁକ୍ଲିୟର ମେଡ଼ିସିନ ପାଇଁ ଆପଣ ଆୟୁଷ ବିଲ୍ଡିଂରେ ଟିକେଟ୍ କରିପାରିବେ। ଆଉ ରହିଲା ହୋମିଓପାଥିକ୍। ହୋମିଓପାଥିକ୍ ଆଉ ଆୟୁର୍ବେଦିକ ଚିକିତ୍ସା ପାଇଁ ଆୟୁଷ ବିଲ୍ଡିଂ ଭିତରେ ବି ଟ୍ରିଟମେଣ୍ଟ ହୁଏ। ଡକ୍ଟର ସେଠି ବସନ୍ତି, ସେଠି ବି ଟିକେଟ୍ ମଧ୍ୟ ଆଭେଲେବୁଲ୍ ରୁହେ। ଆଉ ଖୁବ୍ କମ୍ ସମୟରେ ଆପଣ ଚିକିତ୍ସା ପାଇପାରିବେ ସାଧାରଣ ରୋଗର। ଯେଉଁଠିକି ଆପଣ ଯାଇ ଭିତରେ ବହୁତ ସମୟ ଲାଇନ୍ ଧରି, ବହୁତ ସମୟ ଅପେକ୍ଷା କରି ଡକ୍ଟରଙ୍କୁ ଦେଖାଉଛନ୍ତି ଯେଉଁ ରୋଗ ପାଇଁ, ଆପଣ ସାମାନ୍ୟ ରୋଗ ପାଇଁ, ସାଧାରଣ ରୋଗ ପାଇଁ ଆପଣ ଟ୍ରିଟମେଣ୍ଟ ହେଇପାରିବେ। ହୋମିଓପାଥିକ୍, ଆୟୁର୍ବେଦିକ ଚିକିତ୍ସାରେ ବି ଆପଣ ଶରୀର ଆରୋଗ୍ୟ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆୟୁଷ ବିଲ୍ଡିଂ। ଏଇ ବିଭାଗ ଭିତରେ ଯାଇ ହୋମିଓପାଥିକ୍ ଏବଂ ଆୟୁର୍ବେଦିକର ଟିକେଟ୍ କାଟି ଡକ୍ଟର ବି ସେଇଠି ବସୁଛନ୍ତି। ଡକ୍ଟରଙ୍କୁ ଆପଣ ଦେଖାଇ ପାରିବେ ଏବଂ ସାଧାରଣ ରୋଗର ଚିକିତ୍ସା ପାଇପାରିବେ ଖୁବ୍ କମ୍ ସମୟରେ। ହୋମିଓପାଥି ଏବଂ ଆୟୁର୍ବେଦିକ ଓପିଡ଼ି ଆପଣଙ୍କର ସୋମବାରରୁ ଶନିବାର ପର୍ଯ୍ୟନ୍ତ ଖୋଲା ରୁହେ ଆଉ ଆପଣ ଖୁବ୍ କମ୍ ସମୟରେ ରୋଗର ଚିକିତ୍ସା କରିପାରିବେ। ଆପଣ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।